ହାଇ ସାଙ୍ଗମାନେ ମୁଁ ମାନସ ଦାମୋଦର କେମିତି ଅଛନ୍ତି ଆଶା କରୁଛି ଭଲରେ ଥିବେ ଆଉ ଖୁବ୍ ସାରା ମଜା ନେଉଥିବେ ସାଙ୍ଗମାନେ ମୁଁ ଗୋଟେ ସନ୍ଗ୍ଲାସେସ୍ ପରଚେସ୍ କରିଛି ଆସ ଦେଖିଦେବା କେମିତି ଅଛି ଏଇଟା ହେଲା ଏହାର ବକ୍ସ ଆଗ ପଛ ଏସବୁ ଦେଖିଦିଅ କିଛି ନାହିଁ ଏହି ଭିତରେ ଅଛି ଆଉ ଗୋଟେ ବକ୍ସ ଇଏ କିଆ ଏ ଆଇ ଡୋଣ୍ଟ ନୋ ଏଠାରେ ଲେଖାଯାଇଛି ଜନ୍ ଜେକବ୍ସ ଏହାକୁ ଓପେନ୍ କରିବା ଏଇଟା ସନ୍ଗ୍ଲାସେସ୍ ଏଇଟା କ'ଣ ଆଗକୁ ଦେଖିବା ଫାଷ୍ଟ ସନ୍ଗ୍ଲାସେସ୍କୁ ଦେଖିଦେବା ସାଙ୍ଗମାନେ ଏଇଟା ମୋର ଡେ ନାଇଟ୍ ଗ୍ଲାସ୍ ଏହାକୁ ଦିନରେ ବି ପିନ୍ଧିପାରିବ ରାତିରେ ବି ପିନ୍ଧିପାରିବ ଏଇଟା ପୁରା ଡେ ନାଇଟ୍ ଗ୍ଲାସ୍ଟା କେତେ ବଢ଼ିଆ ଦୁଶୁଛି ଦେଖ ଏହାକୁ ଟିକେ ସାଇଡ଼୍ ରଖିବା ଏଇ ଟିଙ୍ଗିଡ଼ିରେ କ'ଣ ଅଛି ଦେଖିବା ଓ କ୍ଲିନ୍ କରିବା ପାଇଁ ଫାଇବର କ୍ଲଥ୍ ଏହି ଭିତରେ ଏତିକି ହିଁ ଅଛି ଆଉ କିଛି ନାହିଁ ଭାଇମାନେ ଏ ଗ୍ଲାସ୍ଟା ମୋତେ ଏରାଉଣ୍ଡ 6000 ପଡ଼ିଲା ଆପଣମାନେ ଭାବୁଥିବେ ଏଥିରେ କ'ଣ ଅଛି ଯେ 6000 ଦେଇ କିଣିଲ ସନ୍ଗ୍ଲାସେସ୍ ଆଉ ସୁ ଏହି ଦୁଇଟି ମୋତେ ବହୁତ ପସନ୍ଦ ତେଣୁକରି ସେତିକି ପଇସା ଦେବାକୁ ପଡ଼ିଲା ଭାଇମାନେ ସୁ ଉପରେ ଭିଡ଼ିଓ ଅପଲୋଡ଼ କରିବି ମାନେ ଆପଣମାନେ ପ୍ଲିଜ୍ କମେଣ୍ଟ କର ଆପଣ କମେଣ୍ଟ କର ମୁଁ ସିଓର ଅପଲୋଡ଼ କରିବି ଓକେ ଦ୍ୟାଟ୍ ସିଟ୍ ଟୁଡେଜ୍ ଭିଡ଼ିଓ ଏହି ସନ୍ଗ୍ଲାସ୍ଟା ଟିକେ ହେଲେ ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ତା ସହିତ ଲାଇକ୍ ବି କରିଦେବେ ଆଇ ରିକ୍ୱେଷ୍ଟ ୟୁ ଅଲ୍ ପିପଲ୍ ଆଇ ସି ୟୁ ଅଲ୍ ଇନ୍ ଦ ନେକ୍ସଟ ଭିଡ଼ିଓ ସେହି ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଲଭ୍ ୟୁ ଅଲ୍